ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ଡିସ୍କସ୍ କରିବା ଯେ ମଳକଣ୍ଟକ କଣ, ମଳକଣ୍ଟକ କାହିଁକି ହେଇଥାଏ ଏବଂ ମଳକଣ୍ଟକର ଟ୍ରିଟମେଣ୍ଟ କଣ। ଦର୍ଶକ ବନ୍ଧୁ, ମଳକଣ୍ଟକ ବିଷୟ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମଳକଣ୍ଟକ ଏବଂ ଅର୍ଶ ଭିତରେ ଡିଫରେନ୍ସ କଣ। ଅର୍ଶରେ ବ୍ଲଡ ପଡି ବ୍ଲଡ ପଡିଥାଏ କିନ୍ତୁ କଷ୍ଟ ହେଇନଥାଏ। ସେଇଭଳି ଭାବରେ ମଳକଣ୍ଟକରେ ବ୍ଲଡ ପଡିନଥାଏ କିନ୍ତୁ କଷ୍ଟ ବହୁତ ଜୋରସେ ହେଇଥାଏ। ବୁଝିପାରୁଛନ୍ତି ନା? ତ ମଳକଣ୍ଟକ କାହିଁକି ହେଇଥାଏ, ଏବେ ଆମେ ଷ୍ଟାର୍ଟ କରିବା। ମଳକଣ୍ଟକ ହବାର କାରଣ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଆପଣ ବର୍ତ୍ତମାନ ଆପଣ ଝାଡା ଯାଇଛନ୍ତି, ମନେ କରନ୍ତୁ ଆପଣଙ୍କୁ ଝାଡାଟା ହଉନାହିଁ, ତ ଆପଣଙ୍କୁ କନଷ୍ଟିପେସନ ହେଇଛି, ତ ଆପଣ ଜୋର ଲଗେଇ ଝାଡା ପେଲେ। ଯେତେବେଳେ ଆପଣ ଜୋର ଲଗେଇ ଝାଡା ପେଲେ, ତ ଝାଡା ଆସିବା ବାଟରେ ଆପଣଙ୍କର ଗୋଟେ ଛୋଟ ଇଞ୍ଜୁରି ହେଇଗଲା, ମାନେ ଛୋଟ ଛିଡିଗଲା, ଘା ଟାଇପ ଗୋଟେ, ଛୋଟଟେ ଘା ନୁହେଁ ତ, ଛିଡିଯିବ ଗୋଟେ ଛୋଟ ଟାଇପ ର। ବୁଝିପାରୁଛନ୍ତି ନା? ଦେଖନ୍ତୁ, ମନେ କରନ୍ତୁ ଆପଣ ଏଇନା ହାତରେ ଆପଣଙ୍କର ଗୋଟେ ମାଡ ହଉଛି, ତ କିଛି ସମୟ ପାଇଁ ଆପଣଙ୍କ ହାତଟା ଷ୍ଟିଫନେସ୍ ହେଇଯାଇଥାଏ, ହାତଟା ଅକାମି ହେଇଗଲା ଭଳିଆ ହେଇଯାଇଥାଏ। କାହିଁକିନା ବଡି ଚାହେଁନି ଯେ ହାତରେ ଆଉ କୌଣସି ଇଏ ହଉ ବୋଲି, ପ୍ରୋବ୍ଲେମ ହଉ ବୋଲି। ତ ତେଣୁକରି ମଳଟା ଆମର ଯୋଉ ପଟେ ବାହାରେ, ତ ସେଟା ଆମ ବଡିର ବହୁତ ସେନ୍ସିଟିଭ ଜାଗା। ତ ଯଦି ସେଠି କିଛି ଟିକେ ଇଞ୍ଜୁରି ଆସିଲା, ତ ବଡି କଣ କରେ? ତାକୁ ସାଙ୍ଗେ ସାଙ୍ଗେ କଣ କରେ? ଷ୍ଟିଫନେସ୍ କରିଦେବ, ମାନେ ତାକୁ ମାନେ କଣ୍ଟ୍ରାଷ୍ଟ କରେଇଦବ। ମଳଦ୍ୱାରଟା କେମିତିକା ଦେଖନ୍ତୁ, ପୁରା ସାର୍କଲ ଏଇ ଟାଇପର ମଳଦ୍ୱାରଟା। ତ ମନେ କରନ୍ତୁ ଆପଣ ଝାଡା ଫେରିଲେ, ଝାଡାରେ ଆପଣଙ୍କର ଇଞ୍ଜୁରି ହେଇଗଲା ମଳଦ୍ୱାର, ତ ବଡି କଣ କରିବ ନା ତାକୁ ଏମିତି ମାନେ କଣ୍ଟ୍ରାଷ୍ଟ କରିଦେବ, ଯୋଉଟାକୁ ମାନେ ବନ୍ଦ କରିଦେବ ବାଟଟାକୁ। ତ ଆପଣ ଛିଡିଗଲା, ଆପଣ ସେଦିନ ସରିଗଲା। ତ ଆପଣ ଯେତେ ପୁଣି ଆପଣ ଯେତେବେଳେ ନେକ୍ସଟ ଟାଇମ ଯିବେ, ତ ଯେହେତୁ ଆପଣଙ୍କ ସେଠି ଛିଡି ଯାଇଛି, ବଡି ତାକୁ କଣ୍ଟ୍ରାଷ୍ଟ କରିଦେଇଛି, ତ ସିଏ ତାକୁ ଆଉ ଖୋଲିବ ନାହିଁ। ତ ଯେତେବେଳେ ଖୋଲିବ ନାହିଁ, ତ ଆପଣ ଆହୁରି ପ୍ରେସର ଦେଲେ, ତ ଏମିତି ଆପଣ ଯେତେବେଳେ ବାରମ୍ବାର ଝାଡା ଯିବେ, ବାରମ୍ବାର ପ୍ରେସର ଦେବେ, ତ ସେଠି ବାରମ୍ବାର ଛିଡି ଛିଡି ସେଠି ଗୋଟେ ଘା ଟାଇପର ହେଇଯିବ ଏବଂ ତାପରେ ବ୍ଲଡ ଆସିବ। ତ ଏହାକୁ ମଳକଣ୍ଟକ କୁହାଯାଏ। ଆଉ ଏହା ଦ୍ୱାରା ବହୁତ ପେନ୍ ମଧ୍ୟ ହେଇଥାଏ, ବହୁତ ପେନଫୁଲ ହେଇଥାଏ। ତ ଏହା ହେଲା ପରେ ଆପଣ ଯେତେବେଳେ ଡକ୍ଟର ପାଖକୁ ଯାଆନ୍ତି, ଡକ୍ଟର କଣ କରନ୍ତି ନା ମାନେ ଆପଣ ଗୋଟେ ମେଡିସିନ ଲେଖନ୍ତି, ଯାହା ଦ୍ୱାରା କି ଆପଣଙ୍କ ଝାଡା ତରଳ ହେଇଯାଏ ଏବଂ ତାହା ସହଜରେ ବାହାରି ଯାଇଥାଏ। କିନ୍ତୁ ଏହା ପରଫେକ୍ଟ ସଲ୍ୟୁସନ ନୁହଁ। କାହିଁକିନା ଆପଣ ଏମିତି କେତେ ଦିନ ପର୍ଯ୍ୟନ୍ତ ମେଡିସିନ ଖାଇବେ ଏବଂ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଝାଡାକୁ ଏମିତି ତରଳ କରିକି ଆପଣ ବାହାର କରିବେ? ତ ଏହାର ପରଫେକ୍ଟ ସଲ୍ୟୁସନ ହେଲା ସର୍ଜରୀ। ସର୍ଜରୀରେ କଣ ହେଇଥାଏ? ତ ବାଟଟା ବନ୍ଦ ହେଇଯାଇଛି ନା, ତ ସର୍ଜରୀ ଛୋଟ କରି ବାଟଟାକୁ ସେ ଖୋଲି ଦେଇଥାନ୍ତି। କିଛି ବହୁତ ବଡ ସର୍ଜରୀ ନୁହେଁ, ଛୋଟ ମାଇନର ସର୍ଜରୀ ହେଇଥାଏ। ଏହା ଦ୍ୱାରା ମଳକଣ୍ଟକ ଠିକ ହେଇଯାଇଥାଏ ଏବଂ ଆପଣ ଗୋଟେ ହେଲ୍ଦି ଲାଇଫ ଜୀବନ ଯାପନ କରିଥାନ୍ତି। ଏହା ସହିତ ଆପଣଙ୍କର ଡାଏଟ ମଧ୍ୟ ଆପଣ ମେଣ୍ଟେନ କରିବାର ଅଛି, ଠିକ ଠାକ ଖାଦ୍ୟ ଖାଇବାର ଅଛି, ହାର୍ଡ ଖାଦ୍ୟ ନ ଖାଇବାର ଅଛି, ପାଣି କଣ୍ଟିନ୍ୟୁ ପିଇବାର ଅଛି, ଯାହା ଦ୍ୱାରା କି ଆପଣଙ୍କୁ ମଳକଣ୍ଟକ ହବାର ଚାନ୍ସେସ୍ ବହୁତ କମି ଯାଇଥାଏ। ନମସ୍କାର, ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଏଇ ଭିଡିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡିଓକୁ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।